ତମ ପୁଅ ଟି ସେ ଆରେ ପୁଅ ହେଲେ ଶୁଣିଲେ ତ ଏଥିଲା ପୁଅ ପାଇଁ ବାପାର ଶବ୍ଦ। ଏଠି ଆମେ କହୁଛେ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ସେଇ ଶିଶୁକୁ ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ରହିଛି ଦାୟିତ୍ୱ, ଆଉ ସବୁଠୁ ଅଧିକ ତ ବାପା ମା ଆଉ ପରିବାରର। ହେଲେ ଅନେକ ସମୟରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସେ ଯେ ଖରାପ ପରିବେଶ ଆଉ ଖରାପ ଲୋକଙ୍କ ଭିତରେ କୁନି କୁନି ଶିଶୁଙ୍କ ଭବିଷ୍ୟତ ବଳି ପଡ଼ିଯାଏ। ଦେଖୁନାହାନ୍ତି ଯେମିତି ଏଇ ଦୃଶ୍ୟ, ବାପାଟି ତାର ନିରୀହ କୁନି ପୁଅଟିକୁ ବିୟର୍ ପିଇବା ଶିଖଉଛି, ଆଉ ପଚାରିବାରୁ ଶୁଣନ୍ତୁ କେମିତି ଅବାନ୍ତର ଉତ୍ତର ରଖୁଛି ବାପା। ତମେ ତା ବାପାଟି ତାକୁ ବିୟର ପୁଅ ହେ, ସେ ତ ବାପାଟି, ଆଉ ବିୟର କ'ଣ ପିଉଛ? ନା ଏଇ ଯୋଉ ବିୟର କ'ଣ ପାଇଁ ପିଉଥିଲ? ତମେ ତ ପିଇଲ, ତା ଶରୀର ଦୁର୍ବଳଟା ଜାଣିପାରୁନ ଭାଇ। ପିଲାର ଶରୀର ଦୁର୍ବଳ ହେଲେ କ'ଣ ବିୟର ଦିଅନ୍ତି? ଇଏ କେଉଁ ଡାକ୍ତରଙ୍କ ପରାମର୍ଶ ଟିକେ କହିଲ? ଆଜ୍ଞା ଏତିକି ନୁହେଁ, ଏଇ ବାପା ଜଣକ ଆଉ କ'ଣ ସବୁ କହୁଛନ୍ତି ଶୁଣନ୍ତୁ। ପୁଅ ତମ ଦେହ ଖରାପ, ଶରୀର ଦୁର୍ବଳ ଜାଣିପାରୁନ, ତା ବୟସ କେତେ ହେଲାଣି କହିଲ? କେତେ କହୁନ, ତମେ କହୁନ ବୟସ ହବ। ପୁଅ ବୁଲିଲ ତମକୁ, ତମକୁ କେତେ ବୟସ, କେତେ ବୟସ? ସେ ସାତ ଆଠ ବର୍ଷ ହେଇଥିବ। ଆଉ କେହି ନୁହେଁ, କିଏ ସମ୍ପର୍କୀୟ ବି କହିଥିଲେ ଏଗୁଡ଼ା ଆଖିରେ ଯାଇଥାନ୍ତା, ଟିକେ କମ୍ ବାଧିଥାନ୍ତା, କିନ୍ତୁ ଗୋଟେ ବାପା କ'ଣ ଏମିତି ପୁଅକୁ ଶିକ୍ଷା ଦିଏ? ଆଜ୍ଞା ଆହୁରି ଶୁଣନ୍ତୁ ବାପାର ଉତ୍ତର। ନାଇଁ ନାଇଁ ଭଲ ଲୋକ ଯେ, ନାଇଁ ତମର ଗୋଟେ, ତମେ ମୋବାଇଲ ୟୁଜ୍ କରୁନ, ମୋବାଇଲ ୟୁଜ୍ ନୁହଁ, ତମେ ତା ବାପାଟି। ବାପା ହେଲେ କ'ଣ ମୁଁ ତାକୁ ବିଷ ଦେଇଦେଲି? ବିଷ ସେଟାକୁ ନୁହେଁ, ଆଜ୍ଞା ଏଗୁଡ଼ା ବିଷ ନୁହେଁ ଭାଇ, ଗୋଟେ ଛୋଟ ଛୁଆକୁ ବିୟର ପିଆଉଛ, ତାକୁ ନିଶା ହେବନି, ନିଜେ ତ ବରବାଦ, କାହିଁକି ପିଲାଟିକୁ ବରବାଦ କରୁଛ? ମାନେ ଜାଣିକି ଗୋଟେ ପୁଅ, ଜାଣିକି ଗୋଟେ ପୁଅକୁ ଏଇଭଳିଆ କରୁଛ? ତାହେଲେ ମାନେ ସେ ଆମ ବଡ଼ ହେଲେ ଆମେ ଆଗରେ ପିଇବ, ଆମେ କହିବା ଭାଇ। ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା କୋଉଠି? ଯାଉଛି ଭାଇ। ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା ପୁଅ ତମ ଘର କୋଉଠି? ଯଦି ପିଲା ଲୋକ କହିପାରୁନି ଘର କେଉଁଠି, ବିୟର ଭାଇ କେମିତି ପିଉଛି? ହଇରେ ନାରଣ, ସାଙ୍ଗରେ ପିଇବା ପାଇଁ ଆଉ କେହି ମିଳିଲେନି? ମୁଁ ରହୁଛି ଭୁବନେଶ୍ୱରରେ, ଯାଉଛି ସଡ଼ୁଘର ମଙ୍ଗଳପୁର ମାଟିଆପଡ଼ା, ଫେର ରେକିଡ଼ି କରିବି ଭାଇ। କ'ଣ ଆଚ୍ଛା ସଡ଼ୁଙ୍କ ନାଁ କ'ଣ? କିଛି କଥା କହିଛି ମାଟିଆପଡ଼ା କାହାର? ନା ନା କିଛି ଦରକାର ଭାଇ। ସେଇଟା କଥା ବି ଚିନ୍ତା କରୁଛ, ଇଜ୍ଜତ ପୁଣି ତମର, ସେଇଟା କୋଉ ଗଛର ଫଳ କହିଲ ହେ? ପୁଅକୁ ବିୟର ପିଆଇ ପୁଣି ଇଜ୍ଜତ, ଏହା କ'ଣ ପୁଅକୁ ଦବ ବିୟର? ପୁଅକୁ ବିୟର ଦେଇଦେଲେ ଖରାପ ହେବ ନା? ଆଜିକାଲି ପରିସ୍ଥିତି ପେପର ପଢୁନ ଲୋକ କ'ଣ କରୁଛନ୍ତି ଭାଇ? ସବୁ ପଢୁଛୁ ସବୁ ଜାଣୁଛୁ, ହେଲେ ଭଲ କଥା ଗୁଡ଼ିଏ ଟିକେ ଶିଖ। ଏ ପିଲାଟିର ଭବିଷ୍ୟତ କାଇଁ ନଷ୍ଟ କରୁଛ? ଆଉ ଏତେ ଆଡ଼ଭାନ୍ସ ହୁଅନି, ଏମିତି ହେଲେ ପୁଅ ବି ଦୀପାଞ୍ଜିରୁ ଯିବ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।